ହ୍ୟାଲୋ, ନମସ୍ତେ। ମୁଁ ଆଜି ଗୋଟିଏ ଏମିତି ବିଷୟ ଆପଣମାନଙ୍କ ସାମ୍ନାରେ ବି ପ୍ରେଜେଣ୍ଟ କରୁଅଛି। ମୁଁ ଏ ବିଷୟ ମୋ ଭିଡ଼ିଓରେ ବହୁତ ଥର ବି କହିଛି। ଆଉ ଆଜି ସେ ଲୋକମାନେ ନିଜେ କହୁଛନ୍ତି। ଆମେ ଦେଖିବାକୁ ପାଉଛୁ ଯେ ଆମ କନ୍ଧମାଳରେ ଯିଏକି କନ୍ଧମାନଙ୍କର ଗୁଡ଼ିଏ ଲିଡର, କନ୍ଧ ଲୋକମାନଙ୍କର ନେତା, ଯାହାକୁ ଲମ୍ବୋଦର କୁହାଯାଉଛି, ସେହି ଆଜ୍ଞା ଫେସବୁକରେ ନିଜେ ଯାଇକି କହୁଛନ୍ତି ଯେ କନ୍ଧମାନେ, ଆମେ ଯେଉଁ କନ୍ଧ, ଏସ୍ ଟି, ଏସ୍ ସି ଲୋକ, ଆମେ ହିନ୍ଦୁ ନୁହଁ, ଆମେ ହେଉଛୁ କ'ଣ ମୂଳ ନିବାସୀ କହୁଛନ୍ତି। ସେ ଠିକ୍ କହୁଛନ୍ତି। ସେ ଓକିଲାତ କରୁଛନ୍ତି, ସେ ବୟସରେ ମଧ୍ୟ ଅନେକ ସମୟ ବିତେଇ ଚାଲିଛନ୍ତି। ତାଙ୍କର ଏକ୍ସପିରିଏନ୍ସ ବୋଧେ ସେ ଏବେ ଜାଣିପାରୁଛନ୍ତି ଯେ କନ୍ଧ ଲୋକ କ'ଣ, ସେମାନେ ହିନ୍ଦୁ ନୁହନ୍ତି, ସେମାନେ ହେଉଛନ୍ତି ମୂଳ ନିବାସୀ। ଏ ବିଷୟ ସେ କହୁଛନ୍ତି। କିନ୍ତୁ ଯେଉଁ ତାଙ୍କୁ ଯେଉଁ ବାଇଟ୍ କରାଯାଉଛି, ତାଙ୍କୁ କୁହାହେଉଛି କ'ଣ ସେ ଗୋଟେ ବିଧର୍ମୀ, ସେ ମୁସଲିମ ହେଲେ କି ସେ ଗୋଟେ ମାନେ ଖ୍ରୀଷ୍ଟିଆନ ଲୋକ, ଏସବୁ ତାଙ୍କୁ ମାନେ କୁହାହେଉଛି। ତ ଯେଉଁ ଭାଇମାନେ ଏବଂ ଭଉଣୀମାନେ ସୋସିଆଲ ମିଡ଼ିଆରେ ଆସିକି ମଧ୍ୟ ଜବାବ ଦେଉଛନ୍ତି ଯେ ଆମେ ଗୋଟିଏ କନ୍ଧ ଲୋକ ଆଉ ଆମେ ହିନ୍ଦୁ ବୋଲି କହୁଛନ୍ତି, ଆମେ ଆଦିବାସୀ ଲୋକ ଆଉ ଆମେ ହିନ୍ଦୁ ବୋଲି କହୁଛନ୍ତି, ସେମାନେ ନିଜେ ଜାଣିବା ଦରକାର ଯେ କେଉଁ କ୍ୟାଟେଗୋରୀରେ, କେତେ ଦୂର ପର୍ଯ୍ୟନ୍ତ, କେଉଁ ଲେଭେଲରେ ସେମାନେ ହିନ୍ଦୁ। ଆଜି ବି ଏମିତି ମନ୍ଦିର, ମସଜିଦ୍ ଏ ଆଉ ଆପଣ ଦେଖିବାକୁ ପାଉଥିବେ ଯେ ସେଇ ଜାଗା ଗୁଡ଼ାକରେ କ'ଣ ଏସ୍ ସି, ଏସ୍ ଟି ଏ ଲୋକଙ୍କୁ କ'ଣ ପ୍ରବେଶ କରିବା ପାଇଁ ମନା କରାହେଉଛି। ଆପଣ ଯଦି ନିଜେ ହିନ୍ଦୁ, ତେବେ ହିନ୍ଦୁ ଦେବତା ହେଉଛନ୍ତି, ଆପଣ କହୁଛନ୍ତି ଆଦିବାସୀମାନଙ୍କର ଦେବତା ହେଉଛି ଜଗନ୍ନାଥ। ଜଗନ୍ନାଥ ଯଦି ଆପଣଙ୍କର ଦେବତା କିମ୍ବା ଆମ ଆଦିବାସୀର ଦେବତା, ତେବେ ଆଦିବାସୀ ଲୋକ କାହିଁକି ଡାଇରେକ୍ଟ ତାଙ୍କୁ ମାନେ ପୂଜା କରିପାରୁନାହାନ୍ତି? ଆଦିବାସୀ ପ୍ରଭୁ କ'ଣ ଏତେ ଅନ୍ତର ପାନ୍ତର କରନ୍ତି କି? ଏ ବିଷୟ ଆପଣ ନିଜେ ପଚାରୁନାହାନ୍ତି ନିଜକୁ କାହିଁକି? ଆଉ ବି ଗୋଟେ ମୁଁ କଥା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି ଯେ ସୁପ୍ରିମକୋର୍ଟ, ଯାହା ସୁପ୍ରିମକୋର୍ଟ ଡିକ୍ଲେୟାର କରୁଛି ଯେ ଆଦିବାସୀ, they are not Hindus, they are original inhabitants of this nation India, ଏହା କହୁଛି। ତ ସେତେବେଳେ ଆପଣ କେଉଁ ହିସାବରେ, କେଉଁ ଲେଭେଲରେ, କେଉଁ କ୍ରାଇଟେରିଆ ନେଇକି ଆପଣ କହୁଛନ୍ତି ଯେ ନାଇଁ, ମୁଁ ହିନ୍ଦୁ? ଆପଣଙ୍କୁ ହୋଇପାରେ ଲାଗୁଥିବ ଯେ ଆପଣଙ୍କର କାଷ୍ଟ ସାର୍ଟିଫିକେଟରେ ହିନ୍ଦୁ ଲେଖା ହେଉଛି। ଭାଇ, ଏଇଟା ଜାଣିକି ଆପଣ ହିନ୍ଦୁ ବୋଲି ଭାବନ୍ତୁ ନାହିଁ ଯେ ଆମର